ଏମିତି କିଛି ଭାବନାକୁ ନେଇ ରେଳ ବିଭାଗ ବାନ୍ଧିଛି ମୃତ୍ୟୁର ଟ୍ରେନ୍କୁ। ସବୁ ଚକାକୁ ଚେନ୍ ଦ୍ୱାରା ବନ୍ଧାଯାଇଛି। ଆଉ ଏମିତି ସେତିକି ବେଳେ ହୋଇଥିଲା, ଯେତେବେଳେ ଟ୍ରେନ୍ଟି ମନକୁ ମନ ପବନରେ ଗଡ଼ି ନେଇଯାଇଥିଲା 6 ଜଣଙ୍କ ଜୀବନ। ଟିକେ ଦୃଶ୍ୟକୁ ଭଲ କରି ଦେଖନ୍ତୁ, କେମିତି ଚକା ଗୁଡ଼ିକୁ ଲୁହା ଶିକୁଳି ଦ୍ୱାରା ବନ୍ଧାଯାଇଛି। ଚକା ତଳେ ଦିଆଯାଇଛି ପଥର। ଯେମିତି ଆଉ ଥରେ ଏଭଳି ଅଘଟଣ ନ ହେବ, ସେଥିପାଇଁ ନିଆଯାଇଛି ପଦକ୍ଷେପ। ତେବେ ଖବର ମୁତାବିକ, ବୁଧବାର ଅପରାହ୍ନ ସମୟରେ ଯାଜପୁର ରୋଡ ରେଳଧାରଣାରେ ଏକ ଅଚଳ ଟ୍ରେନ୍ ତଳେ ଶ୍ରମିକମାନେ ବିଶ୍ରାମ ନେଉଥିବା ବେଳେ ଟ୍ରେନ୍ଟି ଝଡ଼ ପବନ ଦ୍ୱାରା ଆଗକୁ ଗଡ଼ି ଯାଇଥିଲା, ଯେଉଁଥିରେ 6 ଜଣଙ୍କର ଅକାଳରେ ମୃତ୍ୟୁ ହୋଇଗଲା। ତେବେ କେବଳ ରେଳ ବିଭାଗର ତ୍ରୁଟି ପାଇଁ ହୋଇଥିଲା ବୋଲି ଅଭିଯୋଗ ହୋଇଛି, କାରଣ ରେଳ ବିଭାଗ ସେହି ଟ୍ରେନ୍ରେ ବ୍ରେକ୍ ନଥାଇ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନେଇନଥିଲା।